ସୂର୍ଯ୍ୟକାନ୍ତ ଓ ବିଜିତା ଗୋଟେ ଦିନ ପରେ ପାଳିଥାନ୍ତେ ନିଜର ବିବାହ ବାର୍ଷିକୀ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଗୋଟେ ଦିନ ପୂର୍ବରୁ ନିଜର ପୈତୃକ ଗ୍ରାମରେ ପହଞ୍ଚିଥିଲା ସିଆର୍ପିଏଫ୍ ଯବାନ ସୂର୍ଯ୍ୟକାନ୍ତର ମର ଶରୀର। ତାରିଖ 21/4/2022। ଏଡ଼ସମା ସୋମପୁରର ସୂର୍ଯ୍ୟକାନ୍ତ ପ୍ରେମ ବିବାହ କରନ୍ତି। ନାଉଁଗାଁ ମୁଣ୍ଡାଳ ମାଧପୁରର ବିନିତାକୁ ଦୁହେଁ ବିବାହର 8 ଦିନ ପରେ ସଦର ଜଗତସିଂହପୁରରେ ଏକ ଭଡ଼ା ଘରେ ରହି ଆସୁଥିଲେ। ହଠାତ୍ ସୂର୍ଯ୍ୟକାନ୍ତ ନିଖୋଜ ଘଟଣାକୁ ନେଇ ଥାନାରେ ଏତଲା ଦିଅନ୍ତି ତାଙ୍କ ସ୍ତ୍ରୀ ବିଜିତା। କିନ୍ତୁ ଘର ଲୋକଙ୍କ ନିକଟରେ ଖବର ପହଞ୍ଚିଥିଲା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ପାହାଡ଼ ଉପରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପୁଅର ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ମିଳିଥିବା ନିଖୋଜ ଯବାନଙ୍କ ମୃତଦେହକୁ ନେଇ ପରିବାର ଆଣିଲେ ହତ୍ୟାର ଅଭିଯୋଗ। ସ୍ତ୍ରୀ ସଳା ହତ୍ୟା କରି ଆତ୍ମହତ୍ୟାର ନାଟକ କରୁଥିବା ନେଇ ପରିବାର ଗ୍ରାମବାସୀ ଅଭିଯୋଗ ଆଣିବା ସହ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲା ଏଡ଼ସମା ଥାନା ଅଧୀନ ସୋମପୁର ଗ୍ରାମର ଯବାନ ସୂର୍ଯ୍ୟକାନ୍ତ କୁଆଁର 17 ତାରିଖରୁ ନିଖୋଜ ରହିଥିଲେ। 2 ଦିନ ପୂର୍ବରୁ ଯବାନଙ୍କ ବାଇକ୍ଟି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଧାନମଣ୍ଡଳ ନିକଟ ପାହାଡ଼ ପାଖରୁ ବାଇକ୍ ପୋଲିସ ଜବତ କରିଥିଲା। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଖୋଜାଖୋଜି ପରେ ବି ଯବାନଙ୍କ କୌଣସି ପତ୍ତା ମିଳିନଥିଲା। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପୋଲିସର 3ଟି ଟିମ୍ ବନ ବିଭାଗ କର୍ମଚାରୀ ପାହାଡ଼ ଉପରକୁ ଚଢ଼ି ଖୋଜାଖୋଜି କରିଥିଲେ। ଶେଷରେ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ଗାଁରେ ପହଞ୍ଚିଛି ସୂର୍ଯ୍ୟକାନ୍ତଙ୍କ ଶବ, ଯାହାକୁ ନେଇ ଶୋକାକୁଳ ଅବସ୍ଥାରେ ପରିବାର ଏବଂ ଗ୍ରାମବାସୀ ପରିବେଶ ସୃଷ୍ଟି ହୋଇଛି। ପରିବାର ତରଫରୁ ଏଡ଼ସମା ଥାନାରେ ଏକ ହତ୍ୟା ଅଭିଯୋଗ ଦାୟର କରିଥିବା ବେଳେ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ଡାକ୍ତରୀ ରିପୋର୍ଟ ଆସିଲେ ଘଟଣାର ସତ୍ୟତାକୁ ଗୁରୁତ୍ୱ ଦେବ। ଦେଖିବାକୁ ବାକି ରହିଲା ସିଆର୍ପିଏଫ୍ ଯବାନଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିବା ପରିବାରକୁ କିଭଳି ନ୍ୟାୟ ପାଉଛନ୍ତି। ମୋ ପୁଅ ଗୋଟେ ବର୍ଷେ ହେଲା ବିବାହ ହେଇଥିଲା, ଆଜି ବର୍ଷେ ହେଇନାହିଁ, ଆସନ୍ତାକାଲି 21 ତାରିଖ ବର୍ଷେ ହେବ ପୁଅ ବିବାହ ହେଇଥିଲା। ବିବାହର ଯେମିତି ପୁଅ ଭଲ ପାଇଁ ବିବାହ ହେଇଥିଲା, ପୁଅ ଯେମିତି କହିଲା ମୁଁ ଏଇଠି ଭଲ ପାଇଁଛି, ଆମେ ପୁଅକୁ ଯେମିତି ବିବାହର ଆଜ୍ଞା ବିବାହର କଲୁ। ବିବାହର 8 ଦିନ ପରେ ପୁଅ କ'ଣ କଲା, ବୋହୂକୁ ନେଇକିରି ଗଲା। କ'ଣ ନା ମୁଁ ଯିବି ଚାକିରିକି, ବୋହୂକୁ ତାଙ୍କ ବାପ ଘରେ ଛାଡ଼ିକି ଯିବି। ଯେ ବାପ ଘରେ କାହିଁ ବାପା ଛାଡ଼ିବୁ, ବୋହୂ ଆମ ଘରେ ରହୁ, ତୁ ଚାକିରି ଯା, ନା ନାଇଁ ସେ ଏଠି ରହିକି ପାରିବ ନାହିଁ, କାହିଁକି ଏଠି କ'ଣ ରହିବ ନା ବୋହୂ, ଏ କଥା କହିଲୁ। ସେ ବୋହୂକୁ ନେଇକି ଗଲା, ବୋହୂକୁ ନେଇକି ଯିବା ଭିତରେ ଆଉ ଘରକୁ ଯିବା ଆସିବା ଭଲ ମନ୍ଦ କରେ ନାହିଁ ପୁଅ। ତା'ପରେ ଏବେ ଏଇ ଆସନ୍ତା 16 ତାରିଖ ଦିନ ମୋ ବୋହୂ ମଲା, ତାକୁ ଟିକେ ଫୋନ୍ କଲି, ସୋମବାର ଦିନ ସକାଳେ ଆସି ପହଞ୍ଚିଲା, 17 ତାରିଖ ସକାଳେ ଆସି ପହଞ୍ଚିଲା। ସକାଳେ ଆସି ପହଞ୍ଚିକିରି ସେଠୁ ଯାଇକିରି ପୋଡ଼ାପୋଡ଼ି ଭଲ ମନ୍ଦ କରିକିରି ଆସିଲୁ, ଆସି ଖୋଜିଲା ବେଳକୁ ରାଖଲ କାହିଁ ଯେ ସେ ନାହିଁ। ଫୋନ୍ କରିବାରୁ ଭାଇଙ୍କ ବଡ଼ ପୁଅ ଫୋନ୍ କରିବାରୁ କହିଲା ଭାଇ ମୋର ପେଟ ଗ୍ୟାସ୍ ହେଇଯାଇଛି, ମୁଁ ଯାଉଛି ଥଣ୍ଡାଟାଏ ପିନ୍ଧିକି ପଳେଇବି, ଥଣ୍ଡାଟାଏ ପିନ୍ଧିକି ପଳେଇବି ବୋଲି କହି ଯାଇଛି ଗଲା ଭିତରେ। ତା'ପରେ ସୋମବାର ଦିନ ରାତିରେ ଗ୍ରାମରେ କିଏ ଆସି ଫୋନ୍ କଲା ଯେ ତୁମ ପୁଅର ଗାଡ଼ି ମିଳିଛି ବଡ଼ଚଣା ଥାନା ପାଖରୁ, ଇଏ ବଡ଼ଚଣା କ'ଣ ଅଛି ଯେଉଁ ବରୁଣେଇ ପାହାଡ଼ ପାଖରୁ, ଆଉ ଇଏ ଘଟଣା ହେଇଛି। ଆଚ୍ଛା ସେ ପର୍ଯ୍ୟନ୍ତ ବୋହୁ ବି ଆମକୁ ଜଣେଇ ନାହିଁ, ଭଲ ମନ୍ଦ କରିନା କିଛି ନାହିଁ। ଯଦି ମୋ ପୁଅ ହଜିଲା ବହୁତ ସପୋଜ ଆମକୁ ଜଣେଇବା କଥା କି ତୁମ କୁଆଣ୍ଡ ପୁଅ ଯାଇଥିଲା ଘରକୁ, କୁଆଣ୍ଡ ଗଲା କ'ଣ କଲା ବୋହୂ, ଆମେ ଥାନାବାଲା ଆଜ୍ଞା ଆମକୁ କହିଲେ ଥାନାବାଲା କତିରୁ ଖବର ପାଇଁ ଆମେ ପୁଅକୁ ଖୋଜାଖୋଜି କରିବାକୁ ଗଲୁ। ପୁଅକୁ ଖୋଜାଖୋଜି ଭାଇଙ୍କ ବଡ଼ ପୁଅ ଭୁବନେଶ୍ୱରରେ ରହନ୍ତି, ସିଏ ତାଙ୍କ କତି ଫୋନ୍ କଲୁ, ସିଏ ପୁଅକୁ ଖୋଜିବାକୁ ଗଲେ, ପୁଅକୁ ଖୋଜାଖୋଜି କରିବା ପୁଅ ଯାଇ ସେଠି ବୋହୂ ଯାଇ ସେଠି ପହଞ୍ଚି ଇମିଡ଼ିଏଟଲି ଖୋଜ, ଭଲ ମନ୍ଦ କର, ଅମକ ଢମକ କର, ଏମିତି କହି ତାଙ୍କ ସାଙ୍ଗରେ ଦୁନିଆ ଝଗଡ଼ା ଝାଣ୍ଟି କରି ଭଲ ମନ୍ଦ କରି ସେଦିନ ଆଉ ଖୋଜାଖୋଜି କଲେ କଲେ ପୋଲିସ ଷ୍ଟାଫ୍ ଫରେଷ୍ଟର ଡ୍ରୋନ୍ କ୍ୟାମେରା ଲାଗିଲା ବୋଲି ଖୋଜାଖୋଜି କଲେ, ଆଉ ପୁଅକୁ ପାଇଲେ ନାହିଁ, ପୁଅ ଯେମିତି ପାଇଲେ ନାହିଁ ଫେରି ଆଇଲେ। ଆଜି ସକାଳୁ ଯାଇକିରି ଦେଖିଲେ ଯେ ସେ ଗୋଟାଏ ଗଛରେ ଦୌରା ଦେଇ ଦେଇଛି, ସେ ବୋହୂ ତାକୁ କେବେ ମୋ ପୁଅ ଆଜ୍ଞା ଦୌରା ଦେବ ନାହିଁ। ମୋ ପୁଅ ଯଦି ମୋ ଘରକୁ ଆଇଥିଲା, ପୁଅ ଯଦି ତୋ ପାଖକୁ ନ ଯାଇଛି, ପୁଅ ତୋର କୌଣସି ପୁଅ ତୋ କଥା ନ ବୁଝିଛି ଭଲ ମନ୍ଦ, ତୁ ଆମ ଘରକୁ ଜଣେଇଥାନ୍ତୁ କି ତୁମ ପୁଅ ଯାଇଥିଲା ଆସିକିରି ଏଠି ପହଞ୍ଚି ନାହିଁ ଭଲ ମନ୍ଦ, ପୁଅ କିଛି ନ କହି ଭଲ ମନ୍ଦ କରି। ମୋର ଡାଉଟ୍ ହେଉଛି ସିଏ ବୋହୂର ଭାଇ ନାଁ ହେଉଛି ବିକାଶ ମହାନ୍ତି, ତାଙ୍କ ଘର ହେଉଛି ଅରକକୁଦୁ, ସିଏ ବୋହୂ ତା ଭାଇ ମୋ ପୁଅକୁ ମାରିଦିଅନ୍ତି, ମାରିକିରି ସେଠି ନେଇ ଟାଙ୍ଗିଦିଅନ୍ତି। ମୋ ପୁଅ କେବେ ଆଜ୍ଞା ସେ ଯିଏ ସାମରିକ ସିଆର୍ପିଏଫ୍ ଯବାନ ଥିଲା ସେ କେବେ ଆତ୍ମହତ୍ୟା କରିପାରେ କି ଆପଣ କୁହନ୍ତୁ, କେବେ ମୋ ପୁଅ ଆତ୍ମହତ୍ୟା କରି ନଥିବ? ଏଣେ ପରିଚୟ ଦେଲେ ନା କହିଲେ ପୁଅର ମୃତ୍ୟୁ ନେଇ କ'ଣ କହିବେ? ପୁଅ ଆସିଥିଲା ଶାଶୁ ଘରେ ଥିଲେ ଆଜ୍ଞା, ସେ ଆସିଥିଲେ ସଂସ୍କାର କଲେ, ସଂସ୍କାର କରିକିରି
ଗଲେ ତାଙ୍କ ଗଲେ ବୋହୂ ପାଖକୁ, ବୋହୂ ତାଙ୍କ ସାଙ୍ଗରେ ଝଗଡ଼ା କରିକିରି ସେଠୁ ତାକୁ ମାରିଦେଲେ, ମାରିକିରି ତାକୁ ନେଇକିରି ସେଠୁ ନେଇକି ଟାଙ୍ଗି ଦେଇଛନ୍ତି। କିଏ ମାରିଲେ ବୋଲି ସନ୍ଦେହ କରୁଛନ୍ତି? ବୋହୂ ତାଙ୍କ ଭାଇ ଆଉ ସେ ବୋହୂ ଭାଇ ଭଉଣୀ ଦୁଇ ଜଣ ଯାକ ତାକୁ ମାରିଦେଇଛନ୍ତି, ମାରିକିରି ନେଇକିରି ତାକୁ ଜଙ୍ଗଲରେ ତାକୁ ନେଇକିରି ଟାଙ୍ଗି ଦେଇଛନ୍ତି। ପୂର୍ବରୁ ଏମିତି କିଛି ଝଗଡ଼ା ଝାଣ୍ଟି ଥିଲା କି? ତାଙ୍କ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା, ଘରେ କିଛି ଝଗଡ଼ା ହେଇନି, ଘରୁ ଖାଲି ଆସିଲା, ଆସିକିରି ସାଙ୍ଗେ ସାଙ୍ଗେ ପଳେଇଲା, ଖାଇନି, ଖାଇବାକୁ ଡାକିଲା ବେଳକୁ ଆଉ କହିଲା ମୁଁ ଯାଉଛି, ଗଲାବେଳକୁ ସେ ବୋହୂ ତା ସାଙ୍ଗରେ ଝଗଡ଼ା କଲା, ଝଗଡ଼ା କରିବାରୁ ସେ ଭାଇ ତା ଭାଇ ଭଉଣୀ ଜଣ ତାକୁ ମାରିଦେଇଛନ୍ତି, ମାରିକିରି ତାକୁ ନେଇକିରି ତାକୁ ଟାଙ୍ଗି ଜଙ୍ଗଲରେ ନେଇ ଟାଙ୍ଗି ଦେଇଛନ୍ତି, ବାଇକ୍ ନେଇକି ସେଠି ଥୋଇ ନେଇଦେଇଛନ୍ତି। ଘଟଣା କେଉଁଠି ଘଟିଥିଲା? ଖବର ପାଇଲେ ଯେ ମୃତ୍ୟୁ ହେଇଛି ବୋଲି, କେଉଁଠି ଖବର ପାଇଲେ କେଉଁଠି ମୃତ୍ୟୁ ହେଇଛି? ଏବେ ଆପଣ କ'ଣ ଚାହୁଁଛନ୍ତି? କ'ଣ ଘଟଣା କହିବେ ଆପଣ? ଗାଁର ଗୋଟେ ପିଲା ମୃତ୍ୟୁ ନେଇ କ'ଣ କହିବେ? ଏ ପିଲା ଯେଉଁ ମୃତ୍ୟୁ ଘଟଣା ଶୁଣିଲା ପରେ ତା ମା ମରିଗଲା ପରେ ସେ ସଂସ୍କାରରେ ଆସିଥିଲା, ସଂସ୍କାର ଭିତରେ ବାର ବାର ଟେଲିଫୋନ୍ ତା ପାଖକୁ ଆସିଲା, ସେ ବାର ବାର ଟେଲିଫୋନ୍ ଆସିଲା ଯେ ବାର ବାର ଟେଲିଫୋନ୍ ସେ ରଖିବା କରି ଖାଇଲାନି ପିଲାନି, ସେ ଟୋକା ପଳେଇଲା, ଅକ୍ଷୟ ପଳେଇଛି ପୁରା ଦିନ ଗଲା ପରେ ସେଉ ତାପରେ ସେଠି ବୋଧେ ତା ଖୋଜ ଖବର ଏମାନେ ଟେଲିଫୋନ୍ କରିନାହାନ୍ତି, କିନ୍ତୁ ଆମେ ଖବର ପାଇଲୁ ଯେ ଥାନାରେ ତା ସ୍ତ୍ରୀ ତା ନାଁରେ ଗୋଟେ ଏଫଆଇଆର୍ ଦେଇଛି, ଏ ତା ନାଁରେ ଏଫଆଇଆର୍ ନିଖୋଜ ଅଛି ବୋଲି, ସିଏ କ'ଣ ନିଖୋଜ କାହିଁ ହେଲା? ତାପରେ ଘରକୁ ଖବରଟା ଦରକାର ଆଗ ଥିଲା, ଏ ଘରେ ଜଣେଇଥାନ୍ତୁ ଯେ ମୋ ତୁମ ପୁଅ ଘରେ ଅଛି ନା ନାହିଁ, କି ଘରେ ଆସି ବୁଝିଥାନ୍ତୁ, କି ତୋ ଭାଇକି କାହାକୁ ଗୋଟେ ପଠେଇଥାନ୍ତୁ, ଦେଖିଥାନ୍ତା ଯେ ଘରେ ପ୍ରକୃତ ନାହିଁ, ତ ନିଖୋଜ ପାଇଁ ତୁ ଏଫଆଇଆର୍ କରିଦେବୁ। ସେଠି କ'ଣ ତା ଯାହା ନ୍ୟୁଜ୍ରେ ଦେଖୁଛି ଯେ ପୋଲିସ ତାର ଏଫଆଇଆର୍ ଗ୍ରହଣ କଲା ନାହିଁ, ତା ପଛକୁ ପୋଲିସ ତାର ଏଫଆଇଆର୍ଟାକୁ ଗ୍ରହଣ କରିଥିଲି। ତାପରେ ନିଖୋଜ କେତେ ତାରିଖରେ ସେ ଦେଇଛନ୍ତି? ସତର ତାରିଖ ଏଫଆଇଆର୍ ଦେଇଛନ୍ତି, ସତର ତାରିଖରେ ନିଖୋଜ। ଜଗତସିଂହପୁର ଏଠି ଯେତେ ସେ ବିବାହର ପରେ ସେ ରହିଲା ପରେ ତାକୁ ସେ ତାକୁ ନେଇ ପଳେଇଲା ଘରକୁ। କେଉଁ ତାରିଖରେ ଗଲେ ଘରୁ? ସୋମବାର ଆସିଗଲା, ଷୋହଳ ତାରିଖରେ, ଷୋହଳ ତାରିଖରେ ସେଇଦିନ ତ ଗଲା, ସକାଳେ ବାର ବାର ଟେଲିଫୋନ୍ଟା ହେଲା, ସେ ବାର ଟେଲିଫୋନ୍କୁ ଦେଖିବା ସାଢେ ଟେଲିଫୋନ୍ ହେଲା ପଳେଇଲା। କ'ଣ ବର୍ତ୍ତମାନ ଯେଉଁ ଘଟଣାଚକ୍ର ନେଇ କ'ଣ ଭାବୁଛନ୍ତି ଯେ ପ୍ରକୃତ କ'ଣ ହେଇଥିବ? ଆକୁ ମର୍ଡ଼ର କରିଦିଆଯାଇଛି, ଆକୁ ଆକୁ ପୁଖାନ ପରେ ପ୍ଲାନିଂ କରି ମର୍ଡ଼ର କରିଛି, ମର୍ଡ଼ର କଲା ପରେ ତାକୁ ନେଇ ଟାଙ୍ଗି ଦିଆଯାଇଛି ସେ ପାହାଡ଼ ଉପରେ, ତେଣୁ ତା ଗାମୁଛାରେ ଆଣ୍ଠୁଟା ଲାଗୁଛି ତଳେ, ମର୍ଡ଼ର ଗୋଟା ଲୋକ ଯଦି ସୁଇସାଇଡ଼୍ କରିବ ତାଣ୍ଠ ତଳେ ଲାଗିବ, ତଳେ ଲାଗିବନି ନା, ତେଣୁ ବର୍ତ୍ତମାନ ଆଣ୍ଠୁ ଲାଗିଛି, ଆମେ ସନ୍ଦେହ କରୁଛୁ, ସମ୍ପୂର୍ଣ୍ଣ ଭାବରେ ତାକୁ ମାରି ଦିଆଯାଇଛି। ତା ଗାଡ଼ି ନେଇ ସେ ତା ଗାଡ଼ି ରଖାଯାଇଛି, କାରଣ ସେ ଏକୁଟି ଆଇଥିଲା ସୁଇସାଇଡ଼୍ କରିବ ବୋଲି। କିଏ ମର୍ଡ଼ର କରିଥିବେ ବୋଲି ଆପଣ ସନ୍ଦେହ? ଆମେ ଭାବୁଛୁ ସନ୍ଦେହ ତା ଯେତେବେଳେ ତା ସ୍ତ୍ରୀ ପାଖରେ ରହୁଥିଲା, ତା ଶଳା ବାକି ତା ସ୍ତ୍ରୀ ଆଉ କିଏ ଥିବେ ତା ସାଙ୍ଗରେ, ଆଉ ସିଏ ତା ସ୍ତ୍ରୀ ସବୁ କହିବ, ସିଏ ତଦନ୍ତ ହେଲା ପରେ ତା ସ୍ତ୍ରୀ ଧରିଲା ପରେ ସମସ୍ତଙ୍କଟା ସବୁ ସେଇ ତା ପୁଅ ସବୁ ବାହାରିବ। ଆମେ ଚାହୁଁଛୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଆର ପୁଙ୍ଖାଙ୍କୁ ବିଚାର ପାଇଁ ସିବିଆଇ କ୍ରାଇମ୍ବ୍ରାଞ୍ଚକୁ ଦିଆଯାଉ, ଉଚିତ ନ୍ୟାୟ ବୋଲି। ସୁଇସାଇଡ଼୍ କଥା ଉଠୁଛି, ତ ସୁଇସାଇଡ଼୍କୁ ନେଇ ଆପଣ କ'ଣ ଭାବୁଛନ୍ତି? ଦେଶର ସୁଇସାଇଡ଼୍ ସନ୍ଦେହ ବିଭାଗ ଲୋକ ସିଏ କେବେ ସୁଇସାଇଡ଼୍ କରିବ ନାହିଁ, ଇଏ ପିଲା ଆମ ଗାଁରେ ଚଳୁଥିଲା, ଆମେ ଆମ ସାନ ପୁଅ ସେ ଆମେ ଭଲ ଜାଣିଛୁ ଯେ ଇଏ ଟୋଟାଲ ସୁଇସାଇଡ଼୍ କରିବା ଲୋକ ନୁହଁ, ପିଲା ନୁହଁ, ଇଏ ଗାଁ ପିଲା ବିଷୟ ଏମିତି ବିଷୟ ତାକୁ ପିଲା ଝୁରୁଛନ୍ତି। ବର୍ତ୍ତମାନ କ'ଣ କହିବେ ଯେ ଏ ତଦନ୍ତକୁ ନେଇକି ଯେ ତଦନ୍ତ ସଠିକ୍ ଭାବେ ନ୍ୟାୟ ନ ମିଳେ, କ'ଣ କହିବେ? ନ୍ୟାୟ ନ ମିଳେ ରାସ୍ତା ଦୁଃଖ ହବ, ବର୍ତ୍ତମାନ ସବୁଟା ଆସୁଛୁ, ବର୍ତ୍ତମାନ ଯଦି ନ୍ୟାୟ ନ ମିଳେ ପୋଲିସ। ଜଗତସିଂହପୁର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।